ଜୟାଦଶମୀ ବା ଦଶହରା, ଶ୍ରୀଗୁଣ୍ଡିଚା, ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଓ ଅକ୍ଷୟ ତୃତୀୟା ଭଳି ବିଜୟା ଦଶମୀ ମଧ୍ୟ ସମସ୍ତ କର୍ମର ଶୁଭାରମ୍ଭ ପାଇଁ ପ୍ରକୃଷ୍ଟ। ଦଶହରା ଦିନ ମଧ୍ୟ ଆୟୁଧ ଓ ଶସ୍ତ୍ର ପୂଜନର ପରମ୍ପରା ରହିଛି। ଦଶହରା ଦିନ ନିଜ ନିଜର ଦୋକାନ ପ୍ରତିଷ୍ଠାନ, ଗାଡ଼ି ମୋଟର ଓ ସାଜ ସରଞ୍ଜାମ ଆଦିକୁ ଧୁଆ ପୋଛା ଓ ସଫା ସୁତୁରା କରିବାରେ ଓ ସଜାଇବାରେ ସହରର ଦଶହରା ଦିନ କଟକଣା କାରଣରୁ ସାଧାରଣ ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିରରେ ପ୍ରବେଶ ବନ୍ଦ ରହିବ। ଏଣୁ ଘରୋଇ ପରିସରର ମହାନବମୀ ଓ ଶ୍ରୀମନ୍ଦିରର ବିଶ୍ରାମ ଅବସରରେ ଗୁରୁବାର ଦିନ ଶ୍ରୀମନ୍ଦିର ସମେତ ପୁରୀ ସହରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଗୁରୁବାର ମଧ୍ୟାହ୍ନ ସମୟ ବେଳକୁ ପରିସ୍ଥିତି ଏପରି ଥିଲା ଯେ ଶ୍ରୀଜଗନ୍ନାଥ ବଲ୍ଲଭ ପାର୍କିଂ ଭର୍ତ୍ତି ହୋଇଯାଇଥିଲା ଓ ତିନିଥାକିଆ ସୁରକ୍ଷା ବ୍ୟବସ୍ଥା, କରିଡର ପୁଲିସ ପ୍ରଶାସନ ପୁରୀ ବାହାରୁ ଆସୁଥିବା ଚାରିଚକିଆ ଗାଡ଼ିମାନଙ୍କୁ ତାଳବଣିଆକୁ ପଠାଇ ଦେଇଥିଲା। ଏହି କଟକଣା କାରଣରୁ ପୁରୀ ଆସି ମଧ୍ୟ ଶ୍ରୀମନ୍ଦିରକୁ ଯିବାର ସୁଯୋଗ ନ ପାଇ ଅନେକ ଭକ୍ତ ନିରାଶରେ ଫେରିଯାଇଥିବାର ଖବର ମିଳିଛି।